ଷୋହଳ ଫେଡ଼ାଣ ଚାରି ହେଲା, ତାମାନେ ସେ କ'ଣ କହୁଛି ଷୋହଳରୁ ତୁମର ଚାରି ଗଲେ କେତେ ରହିବ, ଏଇଟା ଆମେ କେମିତି ବାହାର କରିବା ଦେଖ। ଏଇଟା ଏଠି ଅଛି କେତେ ନା, ଏଠି ଷୋହଳ ଏଠି ଚାରି, ତାହେଲେ ଏଇଟା ହେଉଛି ତୁମର କ'ଣ ନା, ଏଇଟା ହେଲା ତୁମର ଏକ ଘର, ଏଇଟା ମଧ୍ୟ ଏକ ଘର, ଏବଂ ଏଇଟା ହେଉଛି ତୁମର କ'ଣ ନା ଦଶ ଘର। ଓକେ, ତାହେଲେ ଆମେ ଏକ ଘରକୁ ଫେଡ଼ାଣ କରିବା। ଏକ ଘର ଛଅ ମାଇନସ୍ ଚାରି, ତାହେଲେ ଛଅରୁ ଚାରି କଲେ କେତେ ରହିଲା ଦୁଇ, ଏଠି ରହିଲା ଦୁଇ। ତାହେଲେ ଏଠି ଅଛି କେତେ ଦଶ ଘରେ ଏକ, ଏଠି ଚାରି ମାନେ ଏଠି ଏକ ଘରେ ସରି ଦଶ ଘରେ ଶୂନ ଅଛି, ତାହେଲେ ଆମେ ଲେଖିପାରିବା ଏକ, ଏକରୁ ଶୂନ ଗଲେ କେତେ ହେବ ନା ଏକ, ତାହେଲେ ଆମର ଉତ୍ତର ଆସିଲା କେତେ ନା ବାର। ସେଇଭଳି ଭାବରେ ଯଦି ଏଟାକୁ ସଂଖ୍ୟା ରେଖା ମାଧ୍ୟମରେ ସମାଧାନ କରିବା ତାହେଲେ ଆମେ କେମିତି କରିବା ଦେଖ। ଷୋହଳ ପଏଣ୍ଟଟା କେଉଁଠି ଆସୁଛି, ଷୋହଳଟା ତୁମର ଏହି ଜାଗାରେ ଆସୁଛି ହେଲା। ତାହେଲେ ବର୍ତ୍ତମାନ ଆମେ ମାଇନସ୍ ଚାରି ମାନେ ଏଇ ଯେଉଁ ସଂଖ୍ୟାଟା ଆମେ ନେଲେ ତା'ର ଚାରିଟା ଘର ପଛକୁ ଯିବା, ଗୋଟେ ଦୁଇଟା ତିନିଟା ଚାରିଟା, ତାହେଲେ ବର୍ତ୍ତମାନ ଆମେ କେଉଁଠି ପହଞ୍ଚିଲେ ଆସିକି ବାରରେ ପହଞ୍ଚିଲେ। ତାହେଲେ ଦେଖ ଆମର ଏଠି ଉତ୍ତର କେତେ ବାହାରିଛି ବାର, ତାହେଲେ ଆମେ ପହଞ୍ଚିବା ମଧ୍ୟ ବାରରେ। ତାହେଲେ ସେଇଭଳି ଭାବରେ ଏଇଭଳିଆ ଆଉ କିଛି ଉଦାହରଣ କରିବା, ଯେମିତି 78 ମାଇନସ୍ 37 କହିଲେ ଏହାର ମୂଲ୍ୟ କେତେ ଆସିବ ଦେଖ। ପ୍ରଥମେ କ'ଣ କରିବା, ଏଇଟା ହେଉଛି ଏକ ଘର, ଏଇଟା ମଧ୍ୟ ଏକ ଘର, ତାହେଲେ 8 ରୁ 7 କଲେ କେତେ ହେଇଯିବ ଦେଖ। 8 ମାଇନସ୍ 7 ଏହାର ମୂଲ୍ୟ କେତେ ଆସିଲା ଏକ, ଲେଖ ଏଠି ଏକ। ଏଠି 7, 7 ମାଇନସ୍ 3, 7 ରୁ 3 କଲେ କେତେ ହେଇଗଲା ଚାରି, ହେଲା 4, 41 ହେଲା ଆନ୍ସର। ସେଇଭଳି ଭାବରେ ଏଇଟା ତୁମ ପାଇଁ କାମ, ତୁମେ ନିଜେ ସମାଧାନ କର କୋଶ୍ଚିନ୍ଟା। କୋଶ୍ଚିନ୍ଟା ହେଉଛି 95 ମାଇନସ୍ 31, ଆର ମୂଲ୍ୟଟାକୁ ଏ ବ୍ରାକେଟ୍ ମଧ୍ୟରେ ବା ବକ୍ସ ମଧ୍ୟରେ ସମାଧାନ କରିକି ଲେଖ। ଏଠି ଦେଖ ଏଠି କେତେ ଅଛି 5, 5 ରେ ଗଲେ କେତେ ହେଇଗଲା ଚାରି, ଏଠି ଅଛି କେତେ 9, 3, ତାହେଲେ 9 ରୁ 3 ଗଲେ କେତେ ହେଉଛି 7, ସରି 9 3 ଗଲେ 6। ଓକେ, ତାହେଲେ ଆନ୍ସର ହେଲା କେତେ 64। ସେଭଳିଆ ଆଉ ଗୋଟେ କୋଶ୍ଚିନ୍, 22 ମାଇନସ୍ 17 ହେଲା, ତାହେଲେ 22ରୁ 17 ଗଲେ କେତେ ହେବ ଦେଖ। ଏଠି କ'ଣ କରିପାରିବା ଆମେ ଦେଖ, ଆମେ 22ଟାକୁ କେଉଁ ଭଳିଆ ଲେଖିପାରିବା, 20 ଯୁକ୍ତ 2, 17ଟା ହେଇପାରିବ କେତେ ନା 10 ମାଇନସ୍ 10, ଏଇଟା ଛାଡ଼ି ଦିଅ ଏଇଟା ପ୍ଲସ୍ ଅଛି, ମାଇନସ୍ 10 ମାଇନସ୍ 7। ଓକେ, ତାହେଲେ ଏଇଟା ଆମେ ଲେଖିବା କେମିତି ଏଇଟାକୁ ସମାଧାନ କରିବା ଦେଖ। ଏଠି କ'ଣ ହେଉଛି ନା, ଏଇଟା 2ରୁ 7 ଯିବନି କାରଣ 2ଟା ଛୋଟ ହେଉ 7 ଅପେକ୍ଷା, ତେଣୁ ଆମେ କ'ଣ କରିବା, ଏଠି ଏଇଟା ହେଉଛି 10 ଘର, 10 ଘର କେତେ ହେଉଛି 20, ତାହେଲେ 10 ଘରୁ ଆମେ ସବୁଠୁ କମ୍ ମୂଲ୍ୟ ନେଇପାରିବା 10 ହେଲା। ତାହେଲେ ଏଠୁ ଯଦି ଆମେ 10 ନେଇଯାଉଛୁ ଏଠିକି, ତାହେଲେ ଏଠି 20 ଅଛି, ତାହେଲେ ଏଠି ବର୍ତ୍ତମାନ କେତେ ରହିଲା, ଏଠି ବର୍ତ୍ତମାନ ରହିବ 10। ଓକେ, ତାହେଲେ ଏଠି 10 ପଳେଇଲା, ତାହେଲେ ଇଏ କେତେ ହେଇଗଲା, ଆର ମୂଲ୍ୟ ହେଇଗଲା 12, ତାହେଲେ 12ରୁ 7 କଲେ କେତେ ହେଇଯିବ 5 ଆସିଗଲା ଯୁକ୍ତ କମ୍। ଏଠି ଅଛି କେତେ 10, ଏଠି ଅଛି କେତେ 10, ତାହେଲେ ଦୁଇଟା ଯାକ କ୍ୟାନସଲ୍ ହେଇଗଲେ, ତାହେଲେ ଉଚ୍ଚରେ କେତେ 0, ତାହେଲେ ତୁମେ ପାଇଲେ କେତେ ତା'ର ମୂଲ୍ୟ 5। ବା ଏଇଟାକୁ ତୁମେ ଅନ୍ୟ ଏକ ଉପାୟରେ ସମାଧାନ କରିପାରିବ, ଯେଉଁଟା କେମିତି କରିବ ଦେଖ। ଏଠି ଅଛି କେତେ 2 ଅଛି, 2ରୁ 7 ଯିବନି, ତେବେ ତାହେଲେ ପୂର୍ବ ସଂଖ୍ୟାରୁ ଏକ ଧାର ଆଣିବ, ଏକ ଧାର ଆଣିଲା ହେଲେ କ'ଣ ହେଲା, ଏକ ମାନେ ତୁମେ 10 ଆଣିଲ, ଯେମିତି ମୁଁ ଏଠି କହିଲି 10 ଆଣିଲ, ତାହେଲେ ଏଇଟା ହେଇଯିବ କେତେ 12 ହେଇଗଲା, ତାହେଲେ 12ରୁ 7 କଲେ କେତେ ହେଇଗଲା 5। ଯେହେତୁ ଏକ ପଳେଇଛି ଧାର, ତାହେଲେ ଏଠି ଅଛି କେତେ ଅଛି 1, ଏଠି ଅଛି 1, ଏଠି ଅଛି 1, ତାହେଲେ ମୂଲ୍ୟ କେତେ ହେଇଗଲା 0, ତାହେଲେ ପାଇଛ କେତେ 5। ସେଇଭଳି ଭାବରେ ଆଉ ଗୋଟେ ଉଦାହରଣ ଦେଖ, ଏଠି 703 ମାଇନସ୍ 67। ଓକେ, ତାହେଲେ ଏଇଟା ଲେଖିବା ଆମେ କେମିତି ନା, 707 ପ୍ଲସ୍ 0 ପ୍ଲସ୍ 3, 67 ମାନେ କ'ଣ, ଏଇଟା ମାଇନସ୍ 60 ମାଇନସ୍ 7 ହେଲା। ତାହେଲେ ଏଇଟାକୁ ଆମେ ଲେଖିପାରିବା ବର୍ତ୍ତମାନ କେତେ, ଏଇଠି ଲେଖିବା କେତେ, ଏଇଠି ନା, ଏଠି 3, 3 ରୁ 7 ଯିବ ଯିବନି କାରଣ 3ଟା ଛୋଟ ହେଉଛି 7 ବଡ଼ ହେଇଛି, ତେଣୁ ଆମେ କ'ଣ କରିବା, ଆମେ ଆର ପୂର୍ବ ଘରୁ
ଧାରା ଆଣିବା। ଦେଖ ପୂର୍ବ ଘର କେତେ ଅଛି ଶହକ, ଦଶ ଘର ସଂଖ୍ୟା କେତେ ଅଛି ଜିରୋ, ତ ଏଠୁ ନେଇପାରିବାନି। ତାହେଲେ ତା ପୂର୍ବବର୍ତ୍ତୀ ସଂଖ୍ୟା ଦେଖ 700 ଅଛି, ହେଲା। ଆମେ ଏଇଠୁ କ'ଣ କରିବା, ଦେଖ ଶହକ ଘରୁ କେବଳ ଆମେ ଯେମିତି ଦଶ ଘରୁ ଆମେ ମିନିମମ୍ ବା ସବୁଠୁ କମ୍ ମୂଲ୍ୟ 10 ଧାର ନେଇପାରିବା, ସେହିଭଳି ଏଇଟା ଯେହେତୁ ଶହ ଘର ଏଠୁ ଆମେ ମିନିମମ୍ 100 ଧାର ନେବା, ହେଲା। ତ ଯେତେବେଳେ 100 ପଳେଇଲା, ବର୍ତ୍ତମାନ କେତେ ରହୁଛି ଏଠି, 600 ରହିଲା। ତାହେଲେ 100ଟା ବର୍ତ୍ତମାନ ଏଠିକି ପଳେଇଛି, 100 ପଳେଇଲା, 100 ପଡ଼ିଲା ମାନେ ଆମ ଏ ଘରକୁ କେତେ ଦରକାର ମିନିମମ୍, ସବୁଠୁ କମ୍ ମୂଲ୍ୟ ଦରକାର କେତେ, 10। ତାହେଲେ 100ରୁ 10 ପଡ଼ିଲା, ଆଉ ଆକୁ କେତେ ଦରକାର, ତାହେଲେ ଇଏ ପାଇବ କେତେ ନା 90। ତାହେଲେ ଏ ଘରକୁ 10 ଆସିଗଲେ ଆର ମୂଲ୍ୟ କେତେ ହେଇଗଲା, 13। 13ରୁ 7 କଲେ କେତେ, 7 × 7 = 13, ତାହେଲେ କେତେ ହେଇଗଲା, 6। ଓକେ, ତାହେଲେ ଏଠି ଦେଖ ବର୍ତ୍ତମାନ ଏଠି କେତେ ଅଛି, ଏଠି ଅଛି 90, ଏଠି ଅଛି 60। 90ରୁ 60 ହେଲେ କେତେ ହେଇଗଲା, 30। ଓକେ, ତାହେଲେ ତା ପୂର୍ବରୁ କେତେ ଅଛି, ଏଠି ବର୍ତ୍ତମାନ କେତେ ଅଛି, 600 ଅଛି, କାରଣ ଏଠୁ 100 ପଳେଇଛି। ତାହେଲେ ଆର ମୂଲ୍ୟ ହେଇଗଲା କେତେ ନା 600। ତାହେଲେ ଏଇଟା କେତେ ହେଇଗଲା, ଏଇଟା ଯୋଗ କରିଦିଅ, 600 ଯୁକ୍ତ କ 30 ଯୁକ୍ତ କ 6, ତାହେଲେ ଆର ମୂଲ୍ୟ ହେଇଗଲା 636। ଓକେ, 636 ହେଲା। ଯଦି ଏଇଟା ଆମେ ଗୋଟେ ଅଲଗା ଉପାୟରେ କରିବା, ଯେଉଁଠି ସବୁ ସିମ୍ପୁଲ ବା ସାଧାରଣ ଉପାୟ, ଯେଉଁଟାକୁ ଆମର ଉତ୍ତରଟା ଜଲ୍ଦି ବାହାରିଯିବ, ଏଇଠି ଦେଖ ଆମେ 3 × 7 ନେଇପାରିବାନି। ତାହେଲେ ଆମେ କ'ଣ କରିବା, ଦେଖ ତା'ର ପୂର୍ବବର୍ତ୍ତୀ ସଂଖ୍ୟା କିଏ ଅଛି, ପୂର୍ବ ସଂଖ୍ୟା 70 ଅଛି, ହେଲା। ମୁଁ 70ରୁ 1 ନେଇଗଲି, ତାହେଲେ ମାନେ କ'ଣ ହେଇଗଲା, ଏଠି 13 ହେଇଗଲା। ତାହେଲେ 13 × 7 ଗଲେ କେତେ ହେଇଗଲା, 7 × 6 = 13। ଯେହେତୁ 70ରୁ ମୁଁ 13 ନେଇଗଲି, ତାହେଲେ ହେଲେ ଏଠି କେତେ ରହିବ, ଆର ମୂଲ୍ୟ ହେଇଗଲା କେତେ, 69 ରହିଲା ଏଠି, କାରଣ 1 ପଳେଇଛି। ତାହେଲେ ଏଠି ଅଛି କେତେ, 9, ଏଠି ଅଛି 6, ତାହେଲେ 9ରୁ 6 ଗଲେ କେତେ ହେଇଯିବ, 3। ଏଠି 6 ଅଛି, ଯେତେବେଳେ କିଛି ନାହିଁ, ତାହେଲେ କେତେ ରହିବ, 6। ଦେଖିଲ ଏଇଟା କେତେ ଜଲ୍ଦି ହେଇଗଲା। ତାହେଲେ ତୁମ ପାଇଁ ଗୋଟେ କୋଶ୍ଚିନ୍, ତୁମେ ଏ କୋଶ୍ଚିନ୍ ବହୁତ ଜଲ୍ଦି ସମାଧାନ କର। କୋଶ୍ଚିନ୍ଟା ହେଲା 9 53 - 7 54। ଆର ମୁଦ୍ରାଟାକୁ ତୁମେ ବାହାର କରିକି ଏ ବକ୍ସ ମଧ୍ୟରେ ଲେଖ। ଦେଖ ପ୍ରଥମେ କ'ଣ କରିବ, ତୁମେ ଏଠି ସମାଧାନ କଲାବେଳେ ଏଠି ଅଛି କେତେ, 9 53 7 54। ଓକେ, ତାହେଲେ ଏଇଟାକୁ ତୁମେ ଲେଖିବ 900 ଯୁକ୍ତକ 50 ଯୁକ୍ତକ 3। ଓକେ, ତାହେଲେ ଏଇଟାକୁ ଆମେ ଲେଖିପାରିବା କେଉଁ ଭଳିଆ ଭାବରେ, ଏଇଟା ଲେଖିପାରିବା -700 - -50 - 4, ହେଲା। ତାହେଲେ ଏଇଠି ଦେଖ ଏଇଠି କ'ଣ ହେଇଛି, ଉପରେ କେତେ ଅଛି 3, ତଳେ ଅଛି 4, ତାହେଲେ 3ରୁ 4 ଯିବନି। ତାହେଲେ ତା ପୂର୍ବ ସଂଖ୍ୟାରୁ କେତେ ଧାର ଆଣିବା, ଆମେ ଯେହେତୁ ଏଠି 50 ଅଛି, 50 ରୁ 10 ନେଇଗଲେ ଏଠିକି, 10 ନେଲା ପରେ ଏଠି କେତେ ରହିଲା, ତାହେଲେ ଆଜି ହେଲା 40। ତାହେଲେ ଆର ମୂଲ୍ୟ କେତେ ହେଲା, 13। 13ରୁ 4 ଗଲେ କେତେ ହେଇଗଲା, 9। ଓକେ, ତାହେଲେ ଏଠି ଅଛି କେତେ, 40, 40ରୁ 50 ଯିବନି। ତାହେଲେ ପୁଣି କ'ଣ କରିବା, ତାହେଲେ ତା ପୂର୍ବ ସଂଖ୍ୟାରୁ ଆମେ କ'ଣ ଧାର ଆଣିବା, ଏଠି ଯେହେତୁ 900 ଅଛି, ଆମେ ଏଠୁ କେତେ ଧାର ନେବା, ଏଠୁକୁ 100 ଧାର ଆଣିବା, ହେଲା। ତାହେଲେ 100 ଆଣିଲେ କେତେ ହେଇଗଲା, ଦେଖ ଏଠି ବର୍ତ୍ତମାନ ହେଇଗଲା କେତେ ନା 800। ଓକେ, ତାହେଲେ ଏଠି ଥିଲା କେତେ, 40, ବର୍ତ୍ତମାନ ହେଇଗଲା କେତେ, 140। 100 + 40 ତା'ମାନେ ଆର ମୂଲ୍ୟ ହେଇଗଲା 140। 140ରୁ ବର୍ତ୍ତମାନ 50 କରିବା, ତାହେଲେ କେତେ ରହିବ, 90। ଓକେ, ପ୍ରଥମେ ଦେଖ ତା ପୂର୍ବ ସଂଖ୍ୟା କେତେ ଅଛି, ଏଠି ଅଛି 800 ଅଛି, ଏଠି ଅଛି 700 ଅଛି, ତାହେଲେ 800 - 700 ଗଲେ କେତେ ହେଇଗଲା, 100। ତାହେଲେ ବର୍ତ୍ତମାନ ଯୋଗ କରିଦିଅ, ତାହେଲେ ଆର ମୂଲ୍ୟ ହେଇଗଲା କେତେ, 100 ଅନେଶତ। ତାହେଲେ ଯଦି ମୁଁ ଏଇଟାକୁ ଗୋଟେ ସରଳ ଉପାୟରେ ସମାଧାନ କରିବି, ତାହେଲେ ଏଇଟା କେମିତି କରିବି, ଦେଖ ଏଠି 3ରୁ 4 ଯିବନି, ତାହେଲେ ମୁଁ କ'ଣ କଲି, ଏଠି ତୁମର କେତେ ଅଛି, ତା ପୂର୍ବ ସଂଖ୍ୟା କେତେକ 95, ଏଠୁ 1 ଧାର ଆଣିଲି, ତାହେଲେ ଆର ମୂଲ୍ୟ କେତେ ହେଲା, 13। ଯେହେତୁ 1 ପଳେଇଲା, ଆର ମୂଲ୍ୟ କେତେ ରହିଗଲା ଏଠି, 94। 13, 13ରୁ 4 ହେଲେ କେତେ ହେଇଗଲା, 9। ଓକେ, ତାହେଲେ ଦେଖ ଏଠୁ 4ରୁ 5 ଯିବନି, ଯେହେତୁ 4ରୁ 5 ଯିବନି, ତା'ର ପୂର୍ବ ସଂଖ୍ୟା କିଏ ଅଛି, ଦେଖ 9 ଅଛି, 9ରୁ 1 ଧାର ଆଣିଲି, ତାହେଲେ ଆର ମୂଲ୍ୟ କେତେ ହେଇଗଲା, 14 ହେଇଗଲା, ଏଠି 9 ଥିଲା, ଆର ମୂଲ୍ୟଟା 8 ହେଇଗଲା। ତାହେଲେ 14ରୁ 5 କରିଦିଅ, ବ୍ୟୟ କଲେ କେତେ ହେଉଛି, 9 × 5 = 14, 9 ଆସିଲା ଏଠି, ସେଇଭଳି ଭାବରେ ଏଠି ଅଛି କେତେ, 8, 8ରୁ 7 ପଳେଇଲା,
8 7 কালি কত রইব 1 199